ପଢ଼ୁଥିଲେ ଜୀବମାନଙ୍କ ବିଷୟରେ, ପ୍ରାଣୀମାନଙ୍କ ବିଷୟରେ ପଢ଼ିଲେ। ଆଜି ପଢ଼ିବା ତୁମର 28 ପୃଷ୍ଠାରେ ଥିବା ଜୀବମାନଙ୍କର ଶରୀର ଗଠନ। ଜୀବମାନଙ୍କର ଶରୀର ଗଠନ କେଉଁଭଳି ଭାବରେ ହୋଇଥାଏ ଏବଂ କେଉଁ କେଉଁ ଜୀବ, ତା ବିଷୟରେ ଆଜି ପଢ଼େଇବା। କେତେ ବଡ଼ ଜୀବ, କେତେ ମଧ୍ୟମ, କେତେ ଛୋଟ, ସେଇ ବିଷୟରେ ଆଜି ପଢ଼େଇବା। ପିଲାମାନେ ଦେଖ, ଏଇ ଶରୀରରେ ଆକାରରେ ବଡ଼ ଜୀବମାନଙ୍କ ବିଷୟରେ ଆଗ ପଢ଼େଇବା। ଦେଖ, ବଡ଼ ଜୀବ କେଉଁମାନେ ନା ଏଇ ଚିତ୍ରରେ ଆମ ଦେଇଛି। ଗୋଟେ ହେଲା ହାତୀ, ସବୁଠୁ ବଡ଼ ଜୀବ, ଗେଣ୍ଡା, ଗଣ୍ଡା, ଆଉ ଗୋଟେ ହେଲା ସିଂହ, ତାପରେ ହେଲା ତିମି ମାଛ। ହାତୀ, ଗଣ୍ଡା, ସିଂହ ଆଉ ତିମି ମାଛ, ଏଗୁଡ଼ିକ ହେଲେ ବଡ଼ ଜୀବ। ତାପରେ ମଧ୍ୟମ ଜୀବ କ'ଣ ନା କୁକୁର, ହରିଣ, ମାଙ୍କଡ଼, ଛେଳି, ସିମ୍ପାଞ୍ଜି, ଘୁଷୁରୀ, ଏଗୁଡ଼ିକ ହେଲେ ମଧ୍ୟମ ଧରଣର ଜୀବ। ଆକାରରେ ବେଶୀ ଛୋଟ ନୁହେଁ ବା ବେଶୀ ବଡ଼ ନୁହେଁ, ମଧ୍ୟମ ଧରଣର। ତାପରେ ପିଲାମାନେ ଦେଖ, ଛୋଟ ଜୀବ ସବୁ ଦେଖିଛ। ମୂଷା, ମୂଷା ଦେଖିଛ? ମୂଷା ପୁରା ଛୋଟ ଜୀବଟିଏ। ତାପରେ ଠେକୁଆ, ତାପରେ ବିରାଡ଼ି, ତାପରେ ବେଙ୍ଗ, ଏଗୁଡ଼ିକ ହେଲେ କ'ଣ ନା ଛୋଟ ଜୀବ। ସେଭଳି ଅତି ଛୋଟ, ଆହୁରି ଛୋଟ ଜୀବ କ'ଣ ନା ଛାର ପୋକ, ମଶା, ଅସରପା, ଉଙ୍କୁଣି, କକଡ଼ା ବିଛା, ଏଗୁଡ଼ିକ ହେଲେ ଅତି ଛୋଟ ଜୀବ। ତାପରେ ପୃଷ୍ଠା ପିଲାମାନେ ଦେଖ, 29 ପୃଷ୍ଠା, ଶିଙ୍ଗ ଥିବା ଜୀବ। କେଉଁ ଜୀବମାନଙ୍କର ମୁଣ୍ଡରେ ଶିଙ୍ଗ ଥାଏ? ଗୋଟେ ହେଲା ଗାଈ, ଗାଈ ମୁଣ୍ଡରେ ଶିଙ୍ଗ ଥାଏ। ବଳଦ, ମଇଁଷି, ହରିଣ, ଏମାନଙ୍କ ମୁଣ୍ଡରେ କ'ଣ ଥାଏ ନା ଶିଙ୍ଗ ଥାଏ। ଆଉ ଡେଣା ଥିବା ପତଙ୍ଗ, ସେଇଭଳି ଦେଖ କେତେ ଗୁଡ଼ିଏ ଡେଣା ଥିବା ପତଙ୍ଗ କ'ଣ ନା ପ୍ରଜାପତି, କଙ୍କି, ମାଛି, ଅସରପା, ଭଅଁର, ଏଗୁଡ଼ିକ ହେଲେ ଡେଣା ଥିବା ପତଙ୍ଗ। ତାପରେ ପିଲାମାନେ ଦେଖ, ଡେଣା ନଥିବା ପତଙ୍ଗ। କାହାର ଡେଣା ନାହିଁ ନା ଉଙ୍କୁଣି, ଛାରପୋକ, ଉଇ, ଏମାନଙ୍କର ଡେଣା ନଥାଏ। ତାପରେ ପିଲାମାନେ ଥଣ୍ଟ ଥିବା ପକ୍ଷୀ। ମୁଁ କହିଥିଲି ପକ୍ଷୀମାନଙ୍କର କ'ଣ ଥାଏ ନା ଦୁଇଟି ଡେଣା, ଦୁଇଟି ଗୋଡ଼ ଆଉ ଗୋଟିଏ ଥଣ୍ଟ ଥାଏ। କେଉଁ ପକ୍ଷୀମାନଙ୍କର ଥଣ୍ଟ ଥାଏ? ମୟୂର, ଶୁଆ, ପାରା, କୁକୁଡ଼ା ଦେଖିଛ, ବତକ, ପେଚା, ଶାଗୁଡ଼ା, କୁଆ, ଏମାନଙ୍କର କ'ଣ ଥାଏ ନା ଥଣ୍ଟ ଥାଏ। ତାପରେ ପିଲାମାନେ 30 ପୃଷ୍ଠାଟିକୁ ଦେଖ। ଶୁଣ୍ଡ, ଶୁଣ୍ଢ ବା ନାହୁଡ଼ ଥିବା କୀଟ ପତଙ୍ଗ। କେଉଁ କୀଟ ପତଙ୍ଗ ମାନଙ୍କର ଶୁଣ୍ଢ ଥାଏ ବା ନାହୁଡ଼ ଥାଏ? କଙ୍କଡ଼ା ବିଛା ପିଲାମାନେ ଦେଖିଛ, ତା ନାହୁଡ଼ରେ ସେ ମାରିବ, ଦେଖିଛ? ତାପରେ ଭଅଁର, ତାପରେ ମହୁମାଛି, ପ୍ରଜାପତି, ଏମାନଙ୍କ କ'ଣ ଥାଏ ନା ଶୁଣ୍ଢ ବା ନାହୁଡ଼ ଥାଏ। ତାପରେ ପିଲାମାନେ ଦେଖ, 6ଟିରୁ ଅଧିକ ଗୋଡ଼ ଥିବା ପତଙ୍ଗ। 6ଟିରୁ ଅଧିକ, ତେଲୁଗୁଣି ପୋକ ଦେଖିଛ ପିଲାମାନେ? ବର୍ଷା ଦିନରେ ଘରମାନଙ୍କରେ ଚାଲନ୍ତି। ସେମାନଙ୍କର କ'ଣ ନା ଅଧିକ ଗୋଡ଼ ଥାଏ। ବିଛା, ଆଉ ଗୋଟେ ହେଲା କଙ୍କଡ଼ା ବିଛା, ଆଉ ଗୋଟେ ହେଲା ବୁଢ଼ିଆଣୀ। ତାପରେ ପିଲାମାନେ ଦେଖ, 6ଟି ଗୋଡ଼ ଥିବା ପତଙ୍ଗ କ'ଣ ନା ମାଛି, ଆଉ ଗୋଟେ ହେଲା ଛାର ପୋକ, ଅସରପା, ଏଗୁଡ଼ିକୁ ପିଲାମାନେ ମନେ ରଖିବ। ତାପରେ ଗୋଡ଼ ନଥିବା ଜୀବ। କେଉଁ କେଉଁମାନଙ୍କର ଗୋଡ଼ ନଥାଏ? ସାପ ଗୋଟେ ପିଲାମାନେ ଦେଖିଛ, ସାପର ଗୋଡ଼ ଅଛି କି? ସାପର ଗୋଡ଼ ନାହିଁ। ସେଇଭଳି ଜିଆ ଆଉ ମାଛ ଦେଖିଛ, ସେମାନଙ୍କର କ'ଣ ନଥାଏ ନା ଗୋଡ଼ ନଥାଏ। ତାପରେ ଦୁଇଟି ଗୋଡ଼ ଥିବା ଜୀବ। କେଉଁ ଜୀବର ଦୁଇଟି ଗୋଡ଼ ଥାଏ? ପାରା, ପାରାର ଦୁଇଟି ଗୋଡ଼। କୁକୁଡ଼ା, ସେଭଳି ଛଞ୍ଚାଣ, ଶାଗୁଡ଼ା, ଏମାନଙ୍କର କ'ଣ ଥାଏ ନା ଦୁଇଟି ଗୋଡ଼ ଥାଏ। ତାପରେ ପିଲାମାନେ ଦେଖ, ଚାରୋଟି ଗୋଡ଼ ଥିବା ଜୀବ। ଚାରୋଟି ଗୋଡ଼ ଥିବା ଜୀବ କିଏ ନା ଛେଳି, କୁକୁର, ଘୋଡ଼ା, ଓଟ, ମେଣ୍ଢା, ଏମାନଙ୍କର କେତୋଟି ଗୋଡ଼ ଥାଏ ନା ଚାରୋଟି ଗୋଡ଼ ଥାଏ ପିଲାମାନେ। ତାପରେ ଦେଖିବା ଜୀବମାନଙ୍କର ଖାଦ୍ୟ। ଏଇ ଯୋଉ ଜୀବଜନ୍ତୁମାନଙ୍କ ବିଷୟରେ, କେତେ ବଡ଼, ଛୋଟ, ମଧ୍ୟମ ଧରଣର, ଅତି ଛୋଟ, ଏଇ ସବୁ ଜୀବମାନଙ୍କ ବିଷୟରେ ଆଜି ପଢ଼ିଲି। ତାପରେ ଏମାନେ କ'ଣ ଖାଦ୍ୟ ସବୁ ଖାଆନ୍ତି? ଜୀବମାନେ ବଞ୍ଚିବା, ବଢ଼ିବା, କାର୍ଯ୍ୟ କରିବା ପାଇଁ ଖାଦ୍ୟ। ଆମେ ଯେମିତି ମଣିଷମାନେ କ'ଣ ପାଇଁ ଖାଦ୍ୟ ଖାଉଛେ? ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ। ସେମାନେ ମଧ୍ୟ, ଜୀବଜନ୍ତୁମାନେ ବଞ୍ଚିବା ପାଇଁ, ବଢ଼ିବା ପାଇଁ ଆଉ କାର୍ଯ୍ୟ କରିବା ପାଇଁ ଖାଦ୍ୟ ଖାଇଥାନ୍ତି। ପ୍ରତ୍ୟେକ ଜୀବଙ୍କର ଖାଦ୍ୟ ଏକା ପ୍ରକାର ନୁହେଁ। ମୁଁ କହିଥିଲି ଯେ କେତେକ ଜୀବ କ'ଣ ଖାଆନ୍ତି ନା ମାଂସ ଖାଆନ୍ତି, ଛୋଟ ଛୋଟ ଜୀବକୁ ଶିକାର କରି। ଆଉ କେତେକ ଜୀବ ତୃଣ, ଗଛ ପତ୍ର, ନାଳ ପତ୍ର ସବୁ ଖାଆନ୍ତି। ଦେଖିବା କିଏ କ'ଣ, କେଉଁ ଜୀବ କ'ଣ ଖାଉଛି। ପିଲାମାନେ ଦେଖ, ଚିତ୍ର ଦେଇଛି, ଘାସ ଆଉ ଗଛ ପତ୍ର ଖାଉଥିବା ଜୀବ। ପିଲାମାନେ ଦେଖ, ହାତୀ। ହାତୀ କ'ଣ ଖାଉଛି ନା କଦଳୀ ଗଛ ଭାଙ୍ଗିକି ଖାଉଛି। ତାପରେ ଗାଈ କ'ଣ ଖାଉଛି? ଗାଈ ଘାସ ଖାଏ। ସେଇଭଳି ଛେଳି ଗଛର ଡାଳ ପତ୍ର ଖାଏ। ତାପରେ କେତେକ ଜୀବ କ'ଣ ଖାଆନ୍ତି ନା ଦାନା ଖାଆନ୍ତି। କିଏ ନା କୁକୁଡ଼ା। ପିଲାମାନେ ଜାଣିଛ, ଦାନା ଖାଏ। ମୂଷା, କୁକୁଡ଼ା ଆଉ ଘୋଡ଼ା କ'ଣ ଖାଆନ୍ତି। କ'ଣ ନା ଜାଣିଛ, ବିଲୁଆ, ଶାଗୁଣା, କାଉ, ଛଞ୍ଚାଣ ଏଗୁଡ଼ା ସବୁ କ'ଣ ଖାଆନ୍ତି ନା ମୃତ ଶିଶୁକୁ ଖାଆନ୍ତି, ମୃତ ପ୍ରାଣୀକୁ ଖାଆନ୍ତି। ତାପରେ ପିଲାମାନେ, ଆଜି ଅଧା ପଢ଼େଇଛି, ଆଉ ଗୋଟେ ପାର୍ଟରେ ଆମେ ଆଉ ଅଧା ବିଷୟଟିକୁ